କାଲି ବସି ଭାବୁଥିଲି ଯେ ଏଇ ଯୁଗର ପିଲାମାନଙ୍କର ଧୈର୍ଯ୍ୟ ଟିକେ କମ୍। ତାପରେ ଭାବିଲି ଯେ ତାର ତ ବହୁତ କାରଣ ଅଛି ଧୈର୍ଯ୍ୟ କମ୍ କ'ଣ ପାଇଁ। କାହିଁକି ନା ଆମେ ଯେତେବେଳେ ଛୋଟ ଥିଲୁ, ହାଟ ଶୁକ୍ରବାର ହୁଏ, ମୋର ମନେ ଅଛି ଆମ ଗାଁ ହାଟ। ଆଉ ଶୁକ୍ରବାର ଦିନ ପାଇଁ ଅପେକ୍ଷା ଥାଏ ଯେ ସଉଦା ଆସିବ, ଆଉ ବୋଉ ମୋର ସେଇ ସପ୍ତାହଟା ସେଇ ସଉଦାରେ ସମ୍ଭାଳି ନେବ ଘର। କିନ୍ତୁ ଏବେ ଦେଖନ୍ତୁ, ବିଗ୍ ବାସ୍କେଟ୍, ଇନଷ୍ଟା, ଏସବୁ ଜିନିଷରେ ପ୍ରତ୍ୟେକ ଜିନିଷ ଆମକୁ 10 ମିନିଟ୍ରେ ମିଳିଯାଉଛି। ତ ସେଇଠି ଆମେ ଯଦି କହିବା ଧୈର୍ଯ୍ୟ ବୋଲି, ତାହେଲେ ଅସମ୍ଭବ କଥା ନିଶ୍ଚୟ। ଏହି ସମୟରେ ମୋତେ ବ୍ୟସ୍ତ ଲାଗିଲା ଯେ ଏଇଭଳିଆ ଯୁଗରେ ଯେଉଁଠି ଫିଙ୍ଗର ଟିପ୍ରେ ପ୍ରତ୍ୟେକ ଜିନିଷ ଆଭେଲେବଲ୍ ହେଉଛି, ପ୍ରତ୍ୟେକ ଭଲ ଖରାପ, ସୁନ୍ଦର ଅସୁନ୍ଦର, and especially the internet is flooded with adult content, ସେହି ସମୟରେ ମା ହିସାବରେ ଝିଅଟିକୁ କେମିତି ପାଳିବି ଭାବି ଭାରି ବ୍ୟସ୍ତ ଲାଗେ ବେଳେବେଳେ। ଦିନେ ବସି ସାର୍ଙ୍କ ସାଙ୍ଗେ କଥା ହେଲି ଯେ ସାର୍, କ'ଣ କରିବା, କେମିତି ପିଲାଟିକୁ କିଛି ନୂଆ ନୂଆ ଜିନିଷ ଶିଖେଇବି କି କିଛି ଭଲ ଜିନିଷ କରିବା ପାଇଁ ଜାଣିବା ପାଇଁ ଚେଷ୍ଟା କରିବ, ସେଇଟା କେମିତି କରିବା। କାହିଁକି ନା ଛୋଟବେଳେ ତ କଥା ମାନି ଦେଉଥିଲା, ଭଗବତ ଗୀତା କହିଲେ ଗାଇ ଦେଉଥିଲା, କିନ୍ତୁ ଏବେ ସେଇଟା ହେଇପାରୁନି କାରଣ ସମୟର ଅଭାବ ନିଶ୍ଚୟ ଭାବେ ଅଛି। ସାର୍ ହସିଲେ, କହିଲେ ଆପଣ ଯଦି ଭାବୁଛନ୍ତି ଯେ ସବୁ ଜିନିଷ ତାକୁ ଶିଖେଇ ଦେବେ, କରେଇ ଦେବେ, ଏତେ ସହଜ ନୁହେଁ ମ୍ୟାଡ଼ାମ୍। ଗୋଟେ କାମ କରନ୍ତୁ, 8 ଘଣ୍ଟା ଟ୍ରେନିଂ ପରେ ଆପଣଙ୍କର ତାର ସ୍କୁଲର ପାଠ ପଢ଼ା ପରେ ଆପଣ ଯଦି ଭାବୁଛନ୍ତି ଯେ ଆଉ କିଛି ବହୁତ ଭଲ ଜିନିଷ ସେ କରିଦେବ, ସେଇଟା ଏତେ ସହଜ ନୁହେଁ। ତେଣୁକରି ଆପଣ କିଛି ଭଲ ଜିନିଷ ପଢ଼ି ତାକୁ ଶୁଣାନ୍ତୁ। ମନେ ପଡ଼ିଲା ସତ କଥା, ଯେତେବେଳେ ଛୋଟ ଥିଲା ତାକୁ ବି ତ ଗପ ମାଧ୍ୟମରେ ମୁଁ ବହୁତ ଜିନିଷ ଶୁଣେଇ ଦେଉଥିଲି। ରାତିରେ ଶୋଇଲା ବେଳେ, ପାଖରେ ବସିଲା ବେଳେ କେତେ ଯେ ଗପ, କେତେ ଯେ ଗୀତ ଶୁଣେଇ ଶୁଣେଇ ଏବେ ମନେ ଅଛି, ଟୁଆଁ ଟୁଇଁ ଗୀତଟା ବି ମୁଁ ତାକୁ, ଗପଟା ବି ତାକୁ କହିଥିଲି, ଆଉ ତାର ମନେ ଅଛି। ବହୁତ ଛୋଟ ଥିଲା। ତେଣୁକରି ଭାବିଲି ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋର ଏଇ ଯେଉଁ ଟିକି ଟିକି ଛୁଆମାନଙ୍କୁ, ଟିକି ଟିକି ହେଉ ବଡ଼ ବଡ଼ ହେଉ, ଇଭେନ୍ ମାଆ ମାନେ ବି ଯେଉଁମାନେ ସତରେ ଏଇସବୁ ସମସ୍ୟାର ସମାଧାନ ଖୋଜୁଛନ୍ତି, ତାଙ୍କ ପାଇଁ କିଛି ସୁନ୍ଦର ଷ୍ଟୋରି, କିଛି ଭଲ ଭଲ ବହି, କିଛି ଭଲ ଭଲ ଜୀବନୀରୁ କହିବି। ତେଣୁକରି ଆଜି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଗୋଟେ ଛୋଟ ଛୋଟ ଷ୍ଟୋରି, ହୁଏତ କେବେ କେବେ ଇଂଲିଶରେ, କେବେ କେବେ ଓଡ଼ିଆରେ ମୁଁ କହିବି, ଆଉ ଆପଣମାନେ ସମୟ ପାଇ ଆପଣମାନଙ୍କ ପିଲାଙ୍କୁ ଦେଖେଇ ପାରିବେ। କାହିଁ ଓଡ଼ିଆ କହୁଛି, କାହିଁକି ନା ଇଂଲିଶ ମିଡ଼ିୟମ୍ ସ୍କୁଲରେ ଓଡ଼ିଆର ପାଠ ତ ଅଛି, 100 ନମ୍ବର ତ ରଖିବାକୁ ପଡ଼ିବ, 100 ନମ୍ବର ତ ପରୀକ୍ଷା ଦେବାକୁ ପଡ଼ିବ। ସେକେଣ୍ଡ ଲାଙ୍ଗୁଏଜ୍ ଅଛି ଯଦି 100କୁ 100 ନମ୍ବର, ଯଦି ନମ୍ବର କମିଗଲା ତାହେଲେ ପୁରା ପରସେଣ୍ଟେଜ୍ କମିଯାଉଛି। ତେଣୁକରି ଦେଖିବା ଓଡ଼ିଆରେ ବି ପିଲାମାନଙ୍କୁ ଭଲ ଭାବରେ କଥା କହିବା, ଭଲ ଭାବରେ କଥାକୁ ବୁଝିବା, ଆଉ ଭାଷାକୁ ବୁଝିବା ପାଇଁ ଚେଷ୍ଟା କରିବା। ମୋର ବି ଦାୟିତ୍ୱ ଅଛି ସମାଜ ପାଇଁ। ପ୍ରତ୍ୟେକ ମାଆଙ୍କର ଏଇ ଦାୟିତ୍ୱ ଯେ ପିଲାମାନଙ୍କୁ କିଛି ଭଲ ଶିଖେଇବା। ଆମ ପାଖରେ ସବୁବେଳେ ସମୟ ନଥାଏ, ତେଣୁକରି ଆଉ ଜଣେ ଯଦି କିଏ ଏଇଟାକୁ କହିକି ଶୁଣେଇଛି, ତାକୁ ବି କହିଦେବା ଯେ ଚାଲ ଆଣ୍ଟି ଆଜି ଗୋଟେ ଗପ କହୁଛନ୍ତି, ଶୁଣିବା। ଚେଷ୍ଟା କରିବି ଯେତେ ପସିବଲ୍ ଆପଣମାନଙ୍କୁ ଗୋଟେ ସୁନ୍ଦର ଗପ, ବଟ୍ ଜଣେ ଗୋଟାଏ ଜୀବନୀ ଉପରେ ଆଧାରିତ ଗପ ଗୁଡ଼ା ମୁଁ କହିବି। ସେଇଟା ଗପ ନୁହେଁ, ସେଇଟା ଆକ୍ଚୁଆଲି ରିଅଲ୍ ଲାଇଫ୍ର କଥା, ଯାହା ଆମ ଆପଣମାନଙ୍କ ଭଳିଆ ଜଣେ ସାଧାରଣ ମଣିଷ କେମିତି ଅସାଧାରଣ ହେଇପାରିଛନ୍ତି, ସେଇ ବିଷୟରେ ଆମେ ଗପସପ କରିବା। ତେଣୁକରି ପ୍ରଥମ ଗପ ମୁଁ ଆର ପର ଭିଡ଼ିଓରେ ଆପଣମାନଙ୍କୁ କହିବି, ମୋର ଛୁଆମାନଙ୍କୁ କହିବି। କାହିଁକି ନା ଝିଅ ଯେତେବେଳେ ସାଇ ଇଣ୍ଟରନ୍ୟାସନାଲରେ ପଢ଼ୁଥିଲା, ସେତେବେଳେ ମୋର ବହୁତ ଛୁଆମାନେ ଥିଲେ ଯେଉଁମାନେ ମୋଠୁ କିଛି ଶୁଣିବା ପାଇଁ ଚାହୁଁଥିଲେ। ମାଆ ମାନେ ବହୁତ କନେକ୍ଟେଡ଼ ଥିଲେ, ଆମେ ବହୁତ ଆଲୋଚନା କରୁଥିଲୁ। ଏଇ ଭିଡ଼ିଓ ମାଧ୍ୟମରେ ଆଜିଠୁ ଆଲୋଚନା ବି କରିବା।
ଥ୍ୟାଙ୍କ ୟୁ।